ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ତ? ଆମେମାନେ ସମସ୍ତେ ଭଲରେ ଅଛୁ। ତ ଏଠି ଦେଖିପାରୁଥିବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ତ ନିତିଦିନିଆ କାମ, ରୋଷେଇ ତ ନିହାତି ଷ୍ଟାର୍ଟ ହେଇଯିବ ସକାଳୁ ଉଠୁ। ତ ଏପଟେ ମୋର ବନ୍ଧାକୋବି, ମୋତେ ଥଣ୍ଡା ବି ଏତେ ପ୍ରବଳ ହେଇଯାଇଛି ଟିକେ, ଆଉ ସେଥିପାଇଁ କାଶ ବି ଟିକେ ହେଉଛି। ଏପଟେ ମୋର ରୋଷେଇ ଚାଲିଛି, ବନ୍ଧାକୋବି ତାକୁ କଷା କରିବି। ସ୍କୁଲ ନେଇକି ଯିବ ବନ୍ଧାକୋବି ପରଟା, ବନ୍ଧାକୋବି ଆଉ ପରଟା କରିଦେଲେ ସେ ତାର ଟିଫିନ୍ ନେଇକି ଯିବ ଆଉ ଖାଇକି ଯାହାଯିବ। ଆଉ ଏପଟେ ଆମର ଅଟା ଚପଟିକି ରଖିଦେଇଛି, କାଲି ରାତିର ଚପଟି ଥିଲି ତ ଅଳ୍ପ ଟିକେ ରଖିଦେଇଥିଲି, ତ ଏବେ ସେଇଟା ହେଇଯିବ। ଆଉ ଏପଟେ ମସଲା ବି ରେଡ଼ି କରିକି ରଖିଦେଇଛି ବନ୍ଧାକୋବି ତରକାରୀ କରିବା ପାଇଁ। ତ ଏବେ ତରକାରୀ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତ ମାମା ଆମର ଜଲ୍ଦି ଉଠିଗଲେଣି, ଆଉ ଉଠିକିନା କାଁ କାଁ ଚଲେଇଛନ୍ତି, ଯଦି ବି ତ ଠିକ୍ ହେବନି ସେ କାନ୍ଦିବ, ନିହାତି କାନ୍ଦିବ ସିଏ, ଆଉ ତାକୁ କହିବାର କିଛି ନାହିଁ, ସିଏ ସେମିତି କାନ୍ଦିକି ହେଉଥିବ। ସାର୍ ଏପଟେ ମର୍ଣ୍ଣିଂୱାର୍କୁ ଆସିକିନା ଫୁଲ ତୋଳିବା ପାଇଁ ଯାଇଛନ୍ତି, ଫୁଲ ତୋଳୁଛନ୍ତି ସେଠି ଦେଖିବା। ସାର୍ ଆମର ଏଠି ଫୁଲ ତୋଳୁଛନ୍ତି, ଯାହା ଫୁଲ ହେଇଛି। ଏ ଲଙ୍କା ଗଛ ଆଉ ହେବନି, ତାକୁ କାଢ଼ିକି ଫିଙ୍ଗି ଦିଅ। କେତେ ସୁନ୍ଦର ହେଇଛି ଲଙ୍କା ଗଛ, ଦେଖିଲା ବେଳକୁ ଲଙ୍କା ଗଛ ଆଉ ହେବାର ନାହିଁ ଯାହା ଜଣାପଡ଼ୁଛ। ଆମର ଏ ଗଛରେ ଫୁଲ ଫୁଟିଲାଣି ଟିକେ, ନାହିଁ ଏଇଟା ଏତେ ଷ୍ଟ୍ରଙ୍ଗ ଧରିବ ନା ନା, ଏପଟେ ଭାଙ୍ଗିଯିବ ମଧ୍ୟ ଆସୁଛି, ଟିକେ ପବନ ହେଲା ନାହିଁ। ତାକୁ ଗୋଟେ ଯାହା ହେଲେ ଦେଇକି ସେଠି ବାନ୍ଧିକି ରଖିବାର ଅଛି, ବାନ୍ଧିଦେଲେ ହଉ, ବାନ୍ଧିଦେଲେ ଏଇ ଗଛଟା ଦୁଇଥର ତିନିଥର ମାଙ୍କୁର ଆସିକି ଭାଙ୍ଗିଲେଣି, ତଥାପି ଏଇଟା ଚାଲିଛି ଗଛଟା। ତା ତଳେ ଏତେ ସରୁ ହେଇଛି, ଉପରେ ଏତେ ବଢ଼ିଗଲାଣି, ଭାଙ୍ଗିଯିବ ମାନେ ମାଙ୍କୁର ଆସିକି ଗୋଟେ ଥର ବସିବ ବୋଲେ ଭାଙ୍ଗିଦେବ। ଏଇଠି ବହୁତ ପ୍ରବଳ ମାଙ୍କଡ଼, ସେ ଗଛରେ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଫୁଲ ହେଇଛି। ସେ ଆମର ଏଇଟା ଭୂଷଣ ଗଛ କେତେ ବଡ଼ ହେଇଗଲାଣି, ମଲ୍ଲି ଗଛରେ ଭଲ ଫୁଲ ଫୁଟୁଛି, ଦେଖିପାରୁଥିବେ ସକାଳୁ ସକାଳୁ ଭିୟୁ। ବହୁତ ସୁନ୍ଦର ହେଇଛି, ଆଜି କାଉଁଳିଆ ପାଗ ବି କରିଛି। ତ ଏଇ ହେଉଛି ଆମର ଛୋଟ ବଗିଚା, ତ ଚାଲନ୍ତୁ ସେପଟେ ମୋର ରୋଷେଇ ଷ୍ଟାର୍ଟ କରିଦେବା। ତ ଏଇଠି ଗୋଟେ ଛୋଟ ଗଛଟା, ଏଇଟା ଖରାର ବେଶୀ ଇଏ ହେଇଯାଉଛି ବୋଲି ଏପଟେ ଆଣିକି ରଖିଛି ଗଛ। କବାଟଟା ସବୁବେଳେ ଦେବା ପାଇଁ ପଡ଼ିଛୁ, କାହିଁକି ନା ମାଙ୍କଡ଼ ଆସିକିନା ସାଙ୍ଗେ ସାଙ୍ଗେ ପଶିଯିବ, ଟିକେ ଖୋଲା କରିଦେଲେ ମାଙ୍କଡ଼ ଆସିକି ପଶିଯିବ, ସେଥିପାଇଁ ଆମର କବାଟ ସବୁବେଳେ ଦେବା ପାଇଁ ପଡ଼ୁଛୁ। ଏପଟେ କାଢ଼ିଦେଲି ସିଝିଗଲାଣି ପୁରାପୁରି, ପିଆଜ ଦେଇଦେଉଛି, ମସଲା କରିଦେବା ଜଲ୍ଦି ଜଲ୍ଦି। ଖାଇଲନି ଆଉ ପରିବାରୁ ଆମର ଟମାଟୋ ଟିକେ ପକାଇଦେବା, ଟମାଟୋ ଟିକେ ପକାଇଦେବା, କାହିଁକିନା ଟମାଟୋ ନ ପକାଇଲେ ଭଲ ଲାଗିବନି। ପାରୁଥିବେ ସାଙ୍ଗମାନେ, ଫାଇନାଲି ଆମର ଷ୍ଟାଣ୍ଡ ପୁରା ଫିଟିଂ ହେଇଗଲା, କାଲି
ରାତିରେ ସବୁ ତ ମୁଁ ସବୁ ସଜେଇ ଦେଲି ଏଠି ତ ନେହା ମାମା ଆମର ଏଠି ଆସିଗଲେ ନେହା ମାମା ଆମର ନଙ୍ଗୁ ହେଇଛନ୍ତି ତ ମୁଁ ଦେଖେଇ ପାରିବିନି ନେହା ମାମା ନଙ୍ଗୁ ଯେ ମାମା ମାମା ହାଇ କଲ ହାଇ କଲ ନମ ଏ ମାମା ଏପଟେ ଅନେଇଲ ତ ସେ ନିଦରୁ ଉଠିଛି ଖାଲି ତାକୁ ଠିକ୍ ସେ ନିଦ ହେଇନି ଆହୁରି ସେ ଶୋଇବ ଅପଟେ ଅନ ହାଇ କର ନାଇଁ ସେ ପଳେଇଲା ଏପଟେ ଦେଖିପାରୁଥିବେ ତ ଏପଟେ ଆମର ସ୍କ୍ରିନ୍ ଲାଗିଥିଲା ଏପଟେ ଲାଗିନଥିଲା ତ ଆଜି ସବୁ ଲଗେଇଦେଲେ ଏଯାକ ତ କେମିତି ହେଇଛି କହିବେ ସାଙ୍ଗମାନେ ନେହା ମାମା ଦେଖନ୍ତୁ ସେ ଭିତରେ ଲୁଚିକି ଅଛି ଏପଟେ ଆମର ନେହା ମାମାର ତ ତା'ର ବାର୍ଥଡ଼େ ପିକ୍ ଥିଲା ଏପଟେ ସବୁ ସଜା ହେଇଛି ନେହା ମାମାର ବାର୍ଥଡ଼େ ପିକ୍ ଥିଲା ତ ଗଣେଶ ଠାକୁର ଟିକେ ଏମିତି ଲାଗୁଛନ୍ତି ଦେଖନ୍ତୁ ସାଙ୍ଗମାନେ ତ ଏପଟେ ଆମର ମସଲା ବି ହେଇଆସିଲାଣି ସେପଟେ ଆପଣମାନଙ୍କ ସହିତ ଟିକେ ଘର ରୋଷେଇ ଆର କରୁ କରୁ ଏପଟେ ମୋର ମସଲା ବି ରେଡ଼ି ହେଇଗଲାଣି ବର୍ତ୍ତମାନ ଆମର ରୁଟି ଷ୍ଟାର୍ଟ କରିଦେବା ତ ସାଙ୍ଗମାନେ ମୁଁ ରୁଟି ସରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହଉ ଏବେ ଟିକେ ରୁଟି ବେଲି ଦେଉଛି କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି ତ ରୁଟି ବେଲି ହେବନି ତ ରୁଟି କଲା ପରେ ଆପଣଙ୍କର ତରକାରୀ ଦେଖାଉଛି କେମିତି ହେଇଛି ସେଥିପର୍ଯ୍ୟନ୍ତ ଏବେ ୱେଟ୍ କରନ୍ତୁ ସାଙ୍ଗମାନେ ସାଙ୍ଗମାନେ ଦେଖନ୍ତୁ ମୋର ପରଟା ଚାଲିଛି ପରଟା ହେଇଗଲାଣି ଏ ପୁଅ ପାଇଁ ଆଙ୍କ ପରଟା କରିଦେଉଛି ସେ ନେଇକି ପଳେଇଲା ପରେ ତାପରେ ଆମ ପାଇଁ କରିବି ପରଟା ତରକାରୀ ସେ ଟିଫିନ୍ ନେଇଯିବ ସେପଟେ ଆମର ହେଇଗଲାଣି ତାକୁ ଯାଉଛି କ'ଣ ଖାଇବା ପାଇଁ ଦେଇଦେବି ଆଜି ଯେହେତୁ ଭାତ ରୋଷେଇ ହେଇନି ପଖାଳ ଅଛି ତାକୁ ପଖାଳଟା ଦେଇଦେବି ସେ ଆଜି ପଖାଳ ଖାଇ ଦେଇକି ପଳେଇଯିବ ନମନ ଖାଇବା ପାଇଁ ଦେଇଦେବି ନା ତ ଏଇଠି ଆମର ପରଟା ପୁରା ରେଡ଼ି ହେଇଗଲା ତ ଏପଟେ ତରକାରୀ ପ୍ରାୟ ରେଡ଼ି ହେଇସାରିଥିଲା ଦେଖିବା ବହୁତ ପୁରା ବଢ଼ିଆ କଲର୍ ହେଇଛି ପୁରା ରେଡ଼ି ହେଇଗଲାଣି ସିଝି ବି ଯାଇଛି ପୁରା ଭଲସେ କାହିଁକିନା ବନ୍ଧାକୋବି ଏ ଟାଇମ୍ରେ ସିଝିବା କଷ୍ଟ ଟିକେ ଟାଣ ଟାଣ ରୁହେ ତ ତାକୁ ବହୁତ ବଢ଼ିଆ ସେ ସିଝି ହେଇଛି କୋବି ଆମର ଦେଖିପାରୁଥିବେ ଏଠି ବନ୍ଧାକୋବିକୁ ପରଟା ଭାଇକୁ ଛାଡ଼ିଯିବ କୁଆଡ଼େ ଯିବ ବୁଲତେ ଯିବ ତ ମାମା ଆମର ରେଡ଼ି ହେଇଗଲାଣି ତା ଭାଇକୁ ଛାଡ଼ିବା ପାଇଁ ଯିବ ସ୍କୁଲ ବସ୍ ପାଖକୁ ତ ସେଥିପାଇଁ ତା'ର ଡ୍ରେସ୍ ଜୋତା ସବୁ ଆଣିକି ସିଏ ରେଡ଼ି ହେଇଗଲାଣି ତ ତା'ର ଗୋଟେ ଖୁସି ସେ ଯିବ ଛାଡ଼ିବା ପାଇଁ ନା ମାମା ଯିବ କି ଓହୋ ତା ଭାଇ ବି ପୁରା ରେଡ଼ି ହେଲାଣି ଯାଉଛି ସେମାନେ ଆସିଲା ପରେ ତା ଭିତରେ ସବୁ କାମ ସାରିଦେଇଥିବି ତ ଗରମ ବି ପ୍ରବଳ ହେଉଛି ଖରା ବି ବହୁତ ହେଲାଣି ନାଇଁ ତମ ଟିଟି ଠିକ୍ ଅଛି ଦେଖୁନ ତମ ଟିଟି ଠିକ୍ ଅଛି ଟିଟି କିଛି ହେଇନି ମାମା ଦେଖିବ କି ତମେ ତ ଟିଟି ଭଲ ଅଛି ମାମା ମାମା ବାଏ ବାଏ ମାମା ହେ ନା ସେ ତ ଉଠିକି ଚଲେଇଛି କାଇଁ କାଇଁ ଆସ ବାଏ ବାଏ ମାମା ବାଏ ସେ ତ ଉଠେ ଏତେବେଳକୁ ଆଜି ଶୀଘ୍ର ଉଠିକି କାଉ କାଉ ଚଲେଇଛି ତ ଫାଇନାଲି ସେମାନେ ପଳେଇଲେ ଏଠି ସେପଟେ ଏମାନେ ଯାଉଛନ୍ତି
ତ ସିଏ ବି ଆଉ କିଛି ଦିନ ପରେ ପୁଣି ସ୍କୁଲ ଚାଲିବ ନିହା ମାମା, ଆଉ ତା ପାଇଁ ପୁଣି ଚିନ୍ତା। ତ ଫାଇନାଲି ଏବେ ଯାଉଛି, ଆଜି ଗାଧୋଇନି କାହିଁକି ନା ସେ ଆଜି ଆଉ ଭାତ ଆଉ ଆଜି ରୋଷେଇ କରିନି କିଛି, ବାସ୍ ଖାଲି ଟିକେ ନର୍ମାଲି କୋବି ବନ୍ଧାକୋବି ତରକାରୀ କରିଦେଲି, ଆଉ ସେ ତାର ପରଟା ଧରିକି ପଳେଇଲା ଫିସ୍ ବାହାରିଲେଣି। ଅଫିସ ପଳେଇବ କି ଏବେ ବାହାରିଲେ? ଛୁଟି ନା କ'ଣ ଘର ରହିବ? ଆମେ ହେଲେ ମା ଝିଅ ତାହେଲେ ଖାଇଦେବୁ ପରଟା ଆଉ ବନ୍ଧାକୋବି ତରକାରୀ, ତାପରେ ଶୋଇ ପଡ଼ିବୁ ଆଉ ନା କ'ଣ? ଶୋଇ ଉଠିଲେ ତା ରୋଷେଇ କରିବା ଦେଖିବା କ'ଣ। ବୋ ମୋବାଇଲ ଦିଅ, ମୋବାଇଲ ଦିଅ, ବାପା ପଳେଇବେ, ମୋବାଇଲ ଦେଇ ଦିଅ, ମୋବାଇଲ ଦେଇ ଦିଅ ମାମା। ମତେ ପ୍ରବଳ ଥଣ୍ଡା, ଛିଙ୍କ ମତେ ପ୍ରବଳ ଥଣ୍ଡା ଛିଙ୍କ, ମେଡିସିନ ଟିକେ ଆଣିଦବ। ଛିଙ୍କ ମେଡିସିନ, ଛିଙ୍କ ମେଡିସିନ ମିଳୁଛୁ ନା? ହଁ ଛିଙ୍କୁଛି, ଦିଅ ଦିଅ କ'ଣ କହୁଛି? ଯାଉନ ଯାଉନ, ମୋବାଇଲ ଦେଖା ଚାଲିଛି, ମୋବାଇଲ ଦିଅ ବାପାଙ୍କୁ, ମୋବାଇଲ ଦିଅ ଜଲ୍ଦି, ମୋବାଇଲ ଦିଅ ଜଲ୍ଦି, ମୋବାଇଲ ଦିଅ ମାମା, ମୋବାଇଲ ଦିଅ ଜଲ୍ଦି, ମୋବାଇଲ ଦେଇଦିଅ ବାପାଙ୍କୁ, ମୋବାଇଲ ଦେଇଦିଅ, ଦେଇଦିଅ ମାମା, ଦେଇଦିଅ ମୋବାଇଲ ଦେଇଦିଅ। ଏଇଟା କ'ଣ ମୋତେ ଗୋଟେ ଦେଲ ଦେଖିଆ, ଚୁବେଇକି ଖାଇବା କଥା ଆଉ କ'ଣ? ଆଉ ଖାଇବ କି ହିରୋଇନ? ମାମା ହିରୋଇନ ମୋବାଇଲ ଦେଇଦେଲ, ହଁ ଦାମ ଦେଲେ ବାପା ଅଫିସ ଯିବେ, ମୋବାଇଲ ଦେଇଦେଲା ନାଇଁ କି? ହଁ ମୁଁ ଧୋଇ ବସିବେ ଏବେ, ଚାଲିବ ଚାଲ, ମାମା ଶୋଇମି, ମାମା ଶୋଇମି ଆଉ ମୁଁ ଖାଇସାରେ ହେଲା, ନ ଖାଇଲେ ହବନି, ମୁଁ ଖାଇଦିଏ, ଭୋକ ଲାଗିଲାଣି ହଁ ନା ମାମା? ଆଜ୍ଞା ଏ ହାଇ କଲ ମାମା, ଦେଖ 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 ଦେଖ, ନମ ନମ କର, ନମ ନମ, ଆଜ୍ଞା ବଢ଼ିଆ ହେଇଛି, ଓହୋ ବଢ଼ିଆ ହେଇଛି ମାମା, ୱାଓ ୱାଓ ଟିକେ କହିଦେଲୁ, ୱାଓ ବଢ଼ିଆ ହେଇଛି ମାମା। ଏ ତୁମେ ବାପାଙ୍କୁ ବାଇ କରିଛ? ଚାଲ ଚାଲ ବାଇ କରି ଆସ, ଚାଲ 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 ଚାଲ, ନାଇଁ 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 ମାମା ଟିକେ ବାଇ ବାଇ କରିଦେଲ, ଚାଲ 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 ବାଇ କରିଦିଅ, ବାଇ କରିଦିଅ, ଉମା କରିଦିଅ ଟିକେ, ଉମା ଏଇଠି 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 ହେଇ, ଆଉ ଟିକେ ଭଲସେ କରିଛ ତମେ, ଯାଇକି ଖାଲି ସାଙ୍ଗେ ସାଙ୍ଗେ ପଳେଇ ଆସିଛ, ଏ ବାପା ଲୋ କି ଗେଲ କରିଛୁ ମାମା, ଓ ଯିବା, ଆଉ ବାପା ଯାଇନାହାନ୍ତି ଯେ, କବାଟ ମାରିବାନି, ଗ୍ରିଲ୍ ମାରିବାନି, କବାଟ ମାରିବାନି, ଓ ନାକରୁ ବାହାରି ପଡ଼ିଲାଣି କି? ଥଣ୍ଡା ହେଇଯିବ ମାମା, ହେଇଟି ପଳେଇଲେ ବାଇ ବାଇ,
ଓ ହାତର ସେମିତି କରିବାର ଅଛି ବାବାରେ ପୁଣି ବାବାରେ ବାବା କୁନି ଚାଲ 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 ଥଣ୍ଡା ହେଇଗଲା ଓ ମାମା କହୁଛି ଥଣ୍ଡା ହେଇଗଲା ତାକୁ ନାକରୁ ବୋହିଲାଣି ଥଣ୍ଡା ହେଇଗଲା ମାମା ତାକୁ ଆସ ମୁଁ ଦେଇଦେମି ଆସ ମୁଁ ଦେବନି ଓ ଗାଧେଇବ ନା ତାର ଷ୍ଟାର୍ଟ ହେଇଗଲା ମୁଁ ଗାଧେଇବି ଏବେ ପାଣି ଭିତରେ ପଶିବ ପଶିବ ତାତ ଖୋଲିବା ତାତ ପ୍ୟାଣ୍ଟ ଥାଉ ଯା ପ୍ୟାଣ୍ଟ ଥାଉ ଆଉ ପ୍ୟାଣ୍ଟ ବି ଖୋଲିବ ଓହୋ ପୁଣି ଥରେ ମୁଁ ଆପଣଙ୍କ ମାନଙ୍କ ପାଖକୁ ପଳେଇ ଆସିଲି ପୁରା ଫ୍ରେଶ୍ ହେଇସାରିଲା ପରେ ଆଉ ଏବେ ହେଉଛି ମୋର ବ୍ରେକଫାଷ୍ଟ ଟାଇମ୍ ତ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି ପୁଅ ତ ସ୍କୁଲ ପଳେଇଲା ଦେଖିଲେ ଆପଣମାନେ ସାର୍ ବି ପଳେଇଲେ ବାସ୍ ଏବେ ମୋ ପାଳି ମୁଁ ଏବେ ବ୍ରେକଫାଷ୍ଟ କରିବି ଚାଲନ୍ତୁ ବ୍ରେକଫାଷ୍ଟ କରିନେବା ତ ଆପଣମାନେ ଜାଣିଛନ୍ତି ବ୍ରେକଫାଷ୍ଟରେ କ'ଣ ହେଇଛି ଆଉ ପରଟାକୁ ଆଉ ତରକାରୀ ବନ୍ଧାକୋବି ତରକାରୀ ତ ବନ୍ଧାକୋବି ତରକାରୀ ମୋର ବହୁତ ଫେଭରେଟ୍ ମୋତେ ଏତେ ଥଣ୍ଡା ହେଇଛି ଯେ ମୋ ଆଖି ପୁରା ରେଡ଼୍ ରେଡ଼୍ ହେଇକି ପୁରା ପାଣି ପଳେଇ ଆସିଛି ତ ପରଟା ଏଇଠି ଅଛି ତ ପରଟା ଆଉ ତରକାରୀ ନେଇ ଆସିବା ତ ଖାଇଦେବା ଖାଇସାରିଲା ପରେ ନିଦ ପଳେଇ ଆସିଲାଣି ଟିକେ ଶୋଇପଡ଼ିବା ତାପରେ ଉଠିକି ପୁଣି ରୋଷେଇ ଷ୍ଟାର୍ଟ ହେଇଯିବା ତ ଝିଅ ଆମର ସେପଟେ ଗୋଟେ ଅଧଘଣ୍ଟେ ନ ଗାଧୋଇଲେ ହେଉନି ସେମିତି ପାଣିରେ ଗାଧୋଉଥିବ ଗାଧୋଉଥିବ ସେଥିପାଇଁ ସକାଳୁ ଆଉ ସେ ଗାଧେଇଲାନି ତା ବାବା ଡାକିଲେ ଚାଲେ ଗାଧେଇବ ନାଇଁ ମୁଁ ଗାଧେଇବିନି କାହିଁକି ନା ସିଏ ତା ବାବା ସହିତ ଗାଧେଇଲେ ଜଲ୍ଦି ଗାଧୋଉଛି ଆଉ ଏମିତି ନର୍ମାଲିରେ ଗାଧେଇଲେ ସେ ଟିକେ ଟାଇମ୍ ପର୍ଯ୍ୟନ୍ତ ଗାଧୋଉଛି ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୋର ଆଜିର ବ୍ରେକଫାଷ୍ଟ ତ ଝିଅ ତ ସେପଟେ ଆମର ବାଥରୁମ୍ରେ ପଶି ଯାଇଛନ୍ତି ମହାରାଣୀ ମହାରାଣୀ ଏଠି ମହାରାଣୀ ଆମର ବସିଛନ୍ତି ବାଥରୁମ୍ରେ ତ ସେ ଗାଧେଇବା ଭିତରେ ମୁଁ ଏଇଟା ବ୍ରେକଫାଷ୍ଟ କରିନେବି ତାପରେ କାହିଁକି ନା ସିଏ ଆଜି ଜଲ୍ଦି ଉଠିଛି ତ 10ଟାରେ ଉଠିବା କଥା ସିଏ ଆଜି 8:30ରେ ଉଠିଛି ଯେହେତୁ ତ ସିଏ ଶୋଇପଡ଼ିବ ତାକୁ ନିଦ ବି ପଳେଇ ଆସିବ ଆଉ ସିଏ ଶୋଇପଡ଼ିଲେ ମୁଁ ବି ଭାବୁଛି ଟିକେ ଅଧଘଣ୍ଟା ରେଷ୍ଟ ନେଇକି ତାପରେ ରୋଷେଇ କରିବି କାହିଁକି ନା ସକାଳେ ଆଜି ଭାତ ରୋଷେଇ ହେଇନି ତ ଭାତ କରିବାର ଅଛି ଭାତ ରୋଷେଇ ହେଇଗଲା ମାନେ ଦିନରେ ସକାଳୁ ଆଉ ଟେନସନ୍ କିଛି ନଥାଏ ଦ୍ୱିପହର ଟାଇମ୍ରେ କ'ଣ ଖାଇଲେ ହେଲେ ଟିଫିନ୍ ଆଇଟମ୍ ତ ହେଇଯାଉଥିଲା ନହେଲେ ଭୋକ ବି ଲାଗୁନଥିଲା ଜଲ୍ଦି ତ ଆଜି ଭାତ ହେଇନି ମାନେ ଭାତ ରୋଷେଇଟା ମୋ ପାଇଁ ଅଛି ଆଜି ତ ସାଙ୍ଗମାନେ ଏପଟେ ଦେଖନ୍ତୁ ତ ଆମର ପରଟା ତରକାରୀ ମୁଁ ଖାଇ ନେଉଛି ଖାଇବା ଷ୍ଟାର୍ଟ କରିସାରିଲେଣି ତ କିଏ କିଏ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି କାହାର ପସନ୍ଦ ବନ୍ଧାକୋବି ତରକାରୀ ପରଟା ନିଶ୍ଚିତ ଜଣେଇବେ କମେଣ୍ଟରେ ମୋର ତ ବହୁତ ଫେଭରାଇଟ୍ ତ ମୁଁ ଖାଇଦେଉଛି ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ବସିବି ତ ସାଙ୍ଗମାନେ ଏପଟେ ମୁଁ ଖାଇସାରିଲା ପରେ ଡାଲି ବସେଇ ନେଲି ତ ବହୁତ ଦିନ ପରେ ମୁଗ ଡାଲି ଆଜି ହେଲା କାହିଁକିନା ହରଡ଼ ଡାଲି ହେଉଥିଲା ହରଡ଼ ଡାଲି ପୁଅ ସ୍କୁଲ ଯାଉଥିଲା ତ ସକାଳୁ ଯେହେତୁ ତ ପ୍ରେସର୍ରେ ବସେଇ ଦିଆହେଉଥିଲା ହରଡ଼ ଡାଲି ତ ଜଲ୍ଦି ହେଉଥିଲା ତ ଆଜି ମୁଗ ଡାଲି ହେଉଛି କାହିଁକିନା ଆଜି ଏବେ ବନାଉଛି ଲଞ୍ଚ ଟାଇମ୍ରେ ତ ସେତେବେଳେ ମର୍ଣ୍ଣିଂ ଟାଇମ୍ରେ ହେଉଥିଲା ବୋଲି ମୁଗ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ମାମା ଏପଟେ ଆମର କାନ୍ଦିଲାଣି ତ ସେ ଶୋଇବ ତାକୁ ନିଦ ବି ଲାଗିଲାଣି ଖାଲି କାଉଁ କାଉଁ ଡାକୁଛି ମାମା ପାଇଁ ମୋର କିଛି ରୋଷେଇ ବି ହେଇପାରୁନି କାହିଁକିନା ସେ ବହୁତ ହଇରାଣ କରୁଛି ଯାହା ସର୍ଟ ଡାଲି ମୋର ସିଝିଯିବ ତ ସିଝିବା ଭିତରେ ମାମାକୁ ନେଇକି ଶୋଇଦେବି ତ ଏପଟେ ହଳଦୀ ଦେଇଦେଲି ତ ଲୁଣ ବି ଦେଇଦେଲି ମୋର ଡାଲି ଏପଟେ ହେଉଥିବ ଏପଟେ ମାମାର ଶୁଆ ହେଉଥିବ ଡାଲି ସିଝିବା ଭିତରେ ତ ମାମା ପାଖକୁ ଯିବି ମାମାକୁ ନେଇକି ମାମା କାନ୍ଦିଲାଣି ତ ଡାଲି ଏଇଠି ଫୁଟିଗଲାଣି ଖାଲି ସକାଳୁ ଦେଖିପାରୁଥିବେ ଏଇଟା ଏଇ ଆଇଟମ୍ଟା ହେଇଥିଲା ବନ୍ଧାକୋବି ତ ଏବେ ଆମର ହେଇଯାଇଛି ଏଇଟା ଜହ୍ନି ଆଳୁ ବାଦାମ ଦେଇକି ହେଇଯାଇଛି ତ ବାସ୍ ବେଶୀ କିଛି ଆଇଟମ୍ କରିନି ନର୍ମାଲ୍ ଆଇଟମ୍ କରିଛି ତ ଡାଲିଟା ସିଝିଲା ପରେ ତାକୁ ଛୁଙ୍କ ମାରିଦେବି ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି କ୍ଲିନ୍ କରିଦେବି ନହେଲେ ଡାଲି ମୋର ସିଝିଗଲା ବାସ୍ ଛୁଙ୍କ ମାରିଦେବା ଆଉ
ସାର୍ ବି ଆଜି ଜଲ୍ଦି ପଳେଇ ଆସିଲାଣି ବାସ୍ ଏବେ ଡାଲି ହେଇସାରିଲା ପରେ ଛୁଙ୍କ ମାରିଲା ପରେ ଆମେ ସବୁ ଖାଇନବୁ ଖାଇସାରିଲା ପରେ ସାଙ୍ଗମାନେ ତ ପୁଣି ଆପଣଙ୍କ ସହିତ ମିଶିବି ତ ବହୁତ ଦିନ ପରେ ଆଜି ମୁଗ ଡାଲି ଖିଆ ହେଉଛି ଲଞ୍ଚ ଟାଇମ୍ ହେଇଗଲାଣି ଆପଣମାନେ ଖାଇଦିଅନ୍ତୁ ଆମେ ବି ଖାଇଦେଉଛେ।